ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାହୁଡ଼ା ପାଇଁ ଆମ ଇମାମି ପୁରା ପ୍ରସ୍ତୁତ ହେଇସାରିଲାଣି, ଆଉ କିଛି ସମୟର ଅପେକ୍ଷା। ପ୍ରଭୁଙ୍କର ଭିତରେ କ'ଣ ରୀତିକାନ୍ତି ଚାଲିଛି। ଆଉ ତ ଏମିତି ପରଦା ପଛରେ ପ୍ରଭୁଙ୍କୁ ଦେଖିବାର ମଜା କିଛି ଅଲଗା। ଭାରି ଖୁସି ଲାଗୁଥାଏ ପ୍ରଭୁଙ୍କ ସହ ଏମିତି ଲୁଚକାଳି ଖେଳିବାକୁ। ଆଉ ଦେଖନ୍ତୁ, ପୁରା ଭକ୍ତଙ୍କ ଗହଳି କେମିତି। ଯେତେ ସମୟ ପାଖେଇ ପାଖେଇ ଆସୁଛି, ଲୋକଙ୍କ ସଂଖ୍ୟା ସେତେ ବଢ଼ିବାରେ ଚାଲିଛି। ଲୋକଙ୍କ ମନରେ ସେତେ ଉତ୍ସୁକତା ଅଛି ରଥ ଟାଣିବାକୁ ନେଇକି, ପ୍ରଭୁଙ୍କୁ ଦର୍ଶନ କରିବାକୁ ନେଇକି। ଆମ ଇମାମି ମନ୍ଦିର ଯେବେଠୁ ହେଇଛି, 2015 ମସିହା ଠାରୁ, ପୁରା ସେମିତି ସେବେଠୁ ପୁରା ଏମିତି ହିଁ ଭିଡ଼ ହୁଏ। ଆଉ ରଥ ଦିନ ଅପେକ୍ଷା ମୋତେ ତ ଲାଗୁଛି ଆଜି ବହୁତ ଭିଡ଼ ହେଇଥିଲା, କାହିଁକିନା ଆଜି ପାଗଟା ବି ଟିକେ ଠିକ୍ ଥିଲା, ବର୍ଷା ହେଉନଥିଲା। ସେ ଯାହା ବି ହଉ, 9 ଦିନର ରହଣି ସମାପନ କରି ପ୍ରଭୁ ଆଜି ଯାଉଛନ୍ତି ନିଜ ଘରକୁ। ଏପଟେ ନୃତ୍ୟର ତାଳେ ତାଳେ ପ୍ରଭୁଙ୍କୁ ନେଇଯାଉଛନ୍ତି। ରାଧାକୃଷ୍ଣ ବେଶ ହେଇକି ନାଚୁଛନ୍ତି। ଭାରି ଦେଖିକି ସବୁ ଖୁସି ଲାଗୁଥାଏ। ସେପଟେ ମା ଲକ୍ଷ୍ମୀ ବି ପୁରା ଖୁସି ହେଇଯାଇଥିବେ, ପ୍ରଭୁ ଆଜି ଫେରୁଛନ୍ତି ଶ୍ରୀମନ୍ଦିରକୁ। ଜୟ ଜଗନ୍ନାଥ। Thank you.